ମାନେ ଜାଣିଛନ୍ତି, ଗତ 2 ଦିନ ତଳେ କଟକର ଭସାଣି କାର୍ଯ୍ୟକ୍ରମ ଚାଲିଥିବା ସମୟରେ, ସମସ୍ତ ପୂଜାମାନଙ୍କର ଭସାଣି କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାହାକୁ ଆଖି ଆଗରେ ରଖି ଏବଂ କଟକର ଭାଇଚାରାକୁ ଏକଜୁଟ ରଖିବା ପାଇଁ ଏବଂ ବିଭିନ୍ନ ସାମାଜିକ ସଂଗଠନ ଯେଉଁଭଳି ଭାବରେ କଟକକୁ ବନ୍ଦ ଡାକରା ଦେଇଛନ୍ତି, କିଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କେମିତି ନ ଉପୁଜିବ, ତାହାକୁ ଆଖି ଆଗରେ ରଖି ଆମ ବେଲେଶ୍ୱର ପୂଜା କମିଟି, ବେଲେଶ୍ୱର ଗ୍ରାମ୍ୟ କମିଟି, ବେଲେଶ୍ୱର ଯୁବକ ସଂଘ ଏବଂ ମା ମାନଙ୍କର ଥିବା ସମସ୍ତ କମିଟିଙ୍କ ଉପସ୍ଥିତିରେ ଆମେ କାଲି ଏକ ନିର୍ଯାସ ବାହାର କଲୁ। ତାହାକୁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରୁଛୁ ଯେ ଆମେ ଅତି ନିରାଡମ୍ବର ଭାବରେ ଆମ ପାଖରେ ଥିବା ତାଲଦଣ୍ଡା କେନାଲରେ ଆମେ ବିସର୍ଜନ କାର୍ଯ୍ୟକ୍ରମ କରିବୁ। ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଛି, ଆପଣମାନେ ସମର୍ଥନ କରୁଛନ୍ତି? ନିଶ୍ଚିନ୍ତ ଭାବରେ ଆମେ ସମର୍ଥନ କରୁଛୁ। କଟକର ଭାଇଚାରା, ଏକତା କିଭଳି ଫେରିଆସୁ, କିଭଳି ସମସ୍ତେ ଯେଉଁଭଳି ଭାବରେ ହଜାର ବର୍ଷର କଟକ, ସମସ୍ତେ ଭାଇଚାରା ଭାବରେ ଆବଦ୍ଧ, ସେଥିପାଇଁ ସମସ୍ତେ ଦୃଢ଼ ସଂକଳ୍ପିତ ଏବଂ ପୁନଶ୍ଚ କିଭଳି ଭାବରେ କଟକର ଭାଇଚାରା ଫେରିଆସିବ, ସେ ଦିଗରେ ଆମେ ଆମ ପୂଜା କମିଟି ତରଫରୁ ଆମେ ଯତ୍ନବାନ ଅଛୁ। ସରକାରଙ୍କୁ କିମ୍ବା ପ୍ରଶାସନକୁ କ'ଣ ଅନୁରୋଧ କରିବେ ଯେ କି ଆଗାମୀ ଦିନରେ ଏ ଶୃଙ୍ଖଳା ବଜାୟ ରହୁ? ଆପଣ ଦେଖନ୍ତୁ, ଦୀର୍ଘ 30 ବର୍ଷ ତଳେ ଏଇଭଳି ବିଶୃଙ୍ଖଳା ହେଇଥିଲା। 30 ବର୍ଷ ପରେ ଏଭଳି ବିଶୃଙ୍ଖଳା କେବେ ହେଇନଥିଲା। ତେଣୁ ମୁଁ ସରକାରକୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ସେଇ ଯେଉଁ ଜାଗା 300ରୁ 400 ମିଟର ଜାଗା, ଆମେ ଯେହେତୁ ପୂର୍ବାଞ୍ଚଳ ଶାନ୍ତି କମିଟିରେ ଅଛୁ, ମହାନଗର ଶାନ୍ତି କମିଟିରେ ଅଛୁ, ବିଭିନ୍ନ ସଭା ସମିତି ଦେଖୁଛୁ, ସେ 300-400 ମିଟର ଜାଗାରେ କିଭଳି ପ୍ରଶାସନ ଶାନ୍ତିପୂର୍ଣ୍ଣ ଭାବରେ ଭସାଣି କାର୍ଯ୍ୟକ୍ରମ ଚାଲିବ, ସେ ଦିଗରେ ଯତ୍ନ ନେବା ପାଇଁ ମୁଁ ଆମେ ଅନୁରୋଧ କରୁଛୁ। ନିନ୍ଦା କରିଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ମଧ୍ୟ। ନିଶ୍ଚିନ୍ତ ଭାବରେ କାଲି ଆପଣ ଦେଖନ୍ତୁ, ଡିସିପି ମହାଶୟ, ପୋଲିସ କମିଶନର କହିଛନ୍ତି, ଆମେ ଛଅ ଜଣଙ୍କୁ ଗିରଫ କରିଛୁ। ଆମେ ମଧ୍ୟ ସେଥିରେ ସମସ୍ତେ ଖୁସି ଅଛୁ ଯେ ଆମେ ଚାହୁଁଛୁ ଯିଏ ପ୍ରକୃତ ଦୋଷୀ, ତାହାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ କରାଯାଉ। ଧନ୍ୟବାଦ।